ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଯେହେତୁ ଆଜିର ଭିଡ଼ିଓ ସକାଳର ଠାକୁର ପୂଜାରୁ ଆରମ୍ଭ ହୋଇଛି, ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଠି ମୁଁ ପୂଜା କରିସାରିବା ପରେ ତୁଳସୀ ଗଛରେ ପାଣି ଦେଇ ଦେଇ ପୂଜା କରିଥିଲି। ସକାଳରୁ ଏଇ ଦୁଇଟି କାମ କରିସାରିବା ପରେ ମନକୁ ବହୁତ ଶାନ୍ତି ଲାଗିଥାଏ, ଯେମିତି ଅଲଗା କିଛି କାମ କରିବାକୁ ଗୋଟେ ଏନର୍ଜି ବି ମିଳିଥାଏ। ଆ ଭିତରେ ମୋ ଝିଅ ଉଠିକି ଗାଧେଇ ପାଧେଇ ସାରିଥିଲା। ତାପରେ ସେ ତାର ଖାଇବା ତାକୁ ଖୁଆଇ ଦେଉଥିଲି, ଯେଉଁଟାକି ସେ ଜଗନ୍ନାଥଙ୍କର ଯେଉଁ ଭଜନ ଶୁଣିକି ଖାଇ ଦିଏ। ତା ଭିତରେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ନିଜ ପାଇକି ଖାଇବା ଆଣିଥିଲି, ଯେଉଁଟା ଆଜିର ବ୍ରେକଫାଷ୍ଟ ଥିଲା, ଦୋସା ଆଉ ଚଟନି। ଯିଏ ବି ଯେତେବେଳେ ଖାଇ ବସନ୍ତୁ, ତାକୁ ଟିକେ ଏପଟ ସେପଟ ନହେଲେ ଭଲ ଲାଗେନି। ଆଉ ଟିକେ ଟିକେ ଖାଇବା, ଗୋଟେ ଗୋଟେ ବାଇଟ୍ ବି ନେଇକି ଖାଏ। ଆଉ ଆଜି ଦେଖନ୍ତୁ କ'ଣ କରୁଛି, ସେ ମୋତେ ଖାଇବାକୁ କହୁଛି, କାହିଁକିନା ସେ ବି ସାଙ୍ଗେ ସାଙ୍ଗେ ଖାଇକି ଉଠିଛି। ତାପରେ ମୁଁ ଚାଲିଲି। ଆଜି ଯେହେତୁ ମଣ୍ଡେ ଥିଲା, ଆମର ଏଠି ହାଟ ପଡ଼େ, ତ ମୁଁ ଚାଲିଲି କିଛି ପରିବା ଆଣିବା ପାଇଁକି। ଆଜି ମୁଁ ଆପଣମାନଙ୍କୁ ମୋର ଆମର ହାଟ ଦେଖେଇବି, କେମିତି କ'ଣ ପରିବା ଆସୁଛି ଏଇଠି। ମତେ ଆସୁଛି। ପପେୟା है। ପରିବା ଆଣିସାରି ଘରକୁ ଆସିଲା ପରେ ପତିଦେବ କହିଲେ, ଚାଲ ଆଜି ଗୋଟେ ବୁଲିଯିବା। ମୁଁ ପଚାରିଲି, କେଉଁଠି? ନା, ମୋର ଆଜି ଛୁଟି ଅଛି, ଯିବା। ଠିକ୍ ଅଛି, ଚାଲ। ମୁଁ ସେଇଠୁ ବାହାରିଗଲି। ଦେଖିଲା ବେଳକୁ ଯାଇକି କେଉଁଠି ପହଞ୍ଚେଇ ଦେଲେ ଦେଖନ୍ତୁ। ମାସ ଆରମ୍ଭ ହେଲେ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ ନା, ରାସନ ଆଣିବା ପାଇଁକି। ତ ଆମେ ଚାଲିଲୁ ସେଇଥିପାଇଁକି। ଯେହେତୁ ମାସର ଆରମ୍ଭ ଆଉ ପତିଦେବଙ୍କର ଛୁଟି, ତ ଏଇଟାକୁ ବାଜି ମାରିବାକୁ ପଡ଼ିବ। ତ ଆମେ ଚାଲିଲୁ ରାସନ ପାଇଁକି। ଦେଖୁ ଦେଖୁ ସ୍ମାର୍ଟରେ ପହଞ୍ଚିଗଲୁ ଆଉ ରାସନ ବି ଆଣିକି ଆସି ସନ୍ଧ୍ୟାରେ ବନେଇଥିଲି ପତିଦେବଙ୍କ ଡିମାଣ୍ଡରେ ଗୁପଚୁପ୍। ଗୁପଚୁପ୍ କାହାକୁ ବା ପସନ୍ଦ ନୁହଁ? ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, କେମିତି ଗୋଟେ ଗୋଟେ ପୁଚକା ନେଇକି ଖଣ୍ଡିଆ କରିକି ପକାଉଛି ଆଉ ସେ ପୁରା ନଜର କରୁଛି ମାମା କ'ଣ କରୁଛି। ଆଜି ପାଇଁ ଏତିକିରେ ରହୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।